ପ୍ରବର୍ତ୍ତନ ବଡ଼ ଖବର ପାଣିପାଗକୁ ନେଇ ବଡ଼ ସୂଚନା ନୂଆ ଅପଡେଟ୍ ସକ୍ରିୟ ଲଘୁଚାପ ଗରମରୁ ମିଳିବ ତ୍ରାହି ଚାରି ତାରିଖରୁ ପ୍ରବଳ ବର୍ଷିବ ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କେଉଁ ସବୁ ଜିଲ୍ଲାକୁ ସତର୍କ ସୂଚନା କ'ଣ ରହିଛି ଡିଟେଲ୍ସ ଇନ୍ଫର୍ମେସନ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ ତେବେ କିଛି ଦିନ ହେବ ମୌସୁମୀ ଦୁର୍ବଳ ହେଉଥିବା ଯୋଗୁଁ ରାଜ୍ୟର କୌଣସି ସ୍ଥାନରେ ମଧ୍ୟ ବର୍ଷା ନାହିଁ ଅସହ ତାତି ଓ ଗୁଳୁଗୁଳିରେ ସିଝି ହେଲେଣି ଲୋକେ କିନ୍ତୁ ବର୍ତ୍ତମାନ ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସନ୍ତା ଦୁଇ ତାରିଖରୁ ପ୍ରବଳ ବର୍ଷିବ ତେବେ ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ ସୂଚନା ଅନୁସାରେ ବଙ୍ଗୋପସାଗରର ଉତ୍ତର ପୂର୍ବ କେନ୍ଦ୍ରୀୟ ଅଞ୍ଚଳରେ ସୃଷ୍ଟି ହେଉଛି ଘୂର୍ଣ୍ଣିବଳୟ ଏହାର ପ୍ରଭାବରେ ଦୁଇ ତାରିଖରୁ ରାଜ୍ୟର କିଛି କିଛି ଅଞ୍ଚଳରେ ବର୍ଷା ହେବ ତେବେ ଆସନ୍ତା ତିନି ତାରିଖ ପାଇଁ ସାତଟି ଜିଲ୍ଲା ଏବଂ ଚାରି ତାରିଖରେ ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରବଳ ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ହେବାର ଆକଳନ କରାଯାଇଛି ତେବେ ଚାରି ତାରିଖରେ ନଅଟି ଜିଲ୍ଲା ଯଥା କଟକ ପୁରୀ ଯାଜପୁର ଢେଙ୍କାନାଳ ମାଲକାନଗିରି କେନ୍ଦ୍ରାପଡ଼ା କେନ୍ଦୁଝର ଓ କୋରାପୁଟକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଅନ୍ୟପଟେ ଆକୁ ପାଣିପାଗ ବିଜ୍ଞାନୀ ବଙ୍ଗୋପସାଗରରେ ଲଘୁଚାପ ଦାନା ବାନ୍ଧିବ କଥା ଆଗୁଆ ଆକଳନ କରାଯାଇଛି ଏହାର ପ୍ରଭାବରେ ସେପ୍ଟେମ୍ବର ଏକଠାରୁ ବର୍ଷା ଆରମ୍ଭ ହେବ ବୋଲି କୁହାଯାଇଛି ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏଗାର ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ହେବାରେ ରେକର୍ଡ କରାଯାଇଛି ଏହି ଲଘୁଚାପ ବଳରେ ଅଭାବୀ ବର୍ଷାର ଭରଣ ହୋଇଯିବ ବୋଲି ଆଶା ମଧ୍ୟ କରାଯାଉଛି।